ଅଶ୍ୱସ୍ଥ ଗଛରେ ଥରେ ଜଳ ଢାଳି ଦେଲେ କ'ଣ ହୋଇଥାଏ ଆସନ୍ତୁ ଜାଣିବା। ଥରେ ଦେବର୍ଷି ନାରଦ ବୈକୁଣ୍ଠକୁ ଯାଇ ରତ୍ନସିଂହାସନରେ ବସିଥିବା ଶ୍ରୀ ବିଷ୍ଣୁଙ୍କ ପାଖକୁ ଯାଇ ପ୍ରଣାମ ଜଣାଇଲେ। ଭଗବାନ ବିଷ୍ଣୁ ମଧ୍ୟ ଜାଣିଗଲେ ଯେ ନିଶ୍ଚିତ ଭାବରେ ନାରଦ କିଛି ଦ୍ୱନ୍ଦ୍ୱରେ ଅଛନ୍ତି। ନାରଦ ପଚାରନ୍ତି, ପ୍ରଭୁ, ବୃକ୍ଷ ଭିତରେ ଅଶ୍ୱସ୍ଥ ଯେଉଁଥିରେ ବିଷ୍ଣୁଙ୍କ ବାସ ହୋଇଥାଏ, କିନ୍ତୁ ସେ କିଛି ଲୋକଙ୍କୁ ଅଶ୍ୱସ୍ଥ ଗଛକୁ କାଟୁଥିବାର ଦେଖିଲେ, ଯେଉଁ କାରଣରୁ ବୃକ୍ଷ ଖୁବ୍ କଷ୍ଟରେ ଥିଲା। ଏହା ବ୍ୟତୀତ ଅଶ୍ୱସ୍ଥ ଗଛରେ ଜଳ ଅର୍ପଣ କଲେ କ'ଣ ହୁଏ ସେ ବିଷୟରେ ମଧ୍ୟ ନାରଦ ପଚାରିଲେ। ଏହାର ଉତ୍ତର ଦେଇ ବିଷ୍ଣୁ ଏକ ପୌରାଣିକ କଥା ଶୁଣାଇଛନ୍ତି, ଯାହାକୁ ମନୁଷ୍ୟ ଶୁଣିଲେ ସବୁ ପାପ କଷ୍ଟ ଦୂର ହୋଇଯିବ। ଏହି କଥାକୁ ଆମେ ଆଜିକାର ଏହି ଭିଡ଼ିଓ ମାଧ୍ୟମରେ କହିବୁ ଏବଂ ଅଶ୍ୱସ୍ଥ ଗଛକୁ ରଖିବା ଏବଂ ପୂଜା କରିବାକୁ ନେଇ ସ୍ୱୟଂ ଭଗବାନ ବିଷ୍ଣୁ କେଉଁ ସବୁ ନିୟମ ବିଷୟରେ କହିଛନ୍ତି ସେ ବିଷୟରେ ମଧ୍ୟ କହିବୁ। ତ କାହାଣୀ ଅନୁଯାୟୀ ପ୍ରାଚୀନ କାଳରେ ଅତି ସୁନ୍ଦର ନଗରୀ ଥିଲା, ଯାହାର ନାମ ଥିଲା ନନ୍ଦୀଗ୍ରାମ, ଏବଂ ସେଠାରେ ପୁଷ୍କର ନାମକ ଜଣେ ବ୍ରାହ୍ମଣ ରହୁଥିଲେ। ସେ ଜଣେ ତପସ୍ୱୀ ଏବଂ ନିଜ କୁଟୀର ସାମ୍ନାରେ ଏକ ବିଶାଳ ଅଶ୍ୱସ୍ଥ ବୃକ୍ଷ ରଖି ତାହାକୁ ପୂଜା କରୁଥିଲେ। ଏହା ବ୍ୟତୀତ ବାହାରକୁ ଗଲେ ଅଶ୍ୱସ୍ଥ ବୃକ୍ଷକୁ ପ୍ରଣାମ ମଧ୍ୟ କରୁଥିଲେ। କିନ୍ତୁ ଥରେ ଯେବେ ବିଶାଳ ରାକ୍ଷସ ସେହି ବ୍ରାହ୍ମଣର କୁଟୀର ସାମ୍ନାରେ ଛିଡ଼ା ହୋଇ ବ୍ରାହ୍ମଣକୁ ଖାଇବାକୁ ଭାବିଲା, କିନ୍ତୁ ବ୍ରାହ୍ମଣ ଆଦୌ ଭୟଭୀତ ନ ହୋଇ ରାକ୍ଷସକୁ ପ୍ରଣାମ କରି କ'ଣ ଭୋଜନ କରିବାକୁ ଚାହୁଁଛନ୍ତି ବୋଲି କହି ଅଶ୍ୱସ୍ଥ ବୃକ୍ଷ ତଳେ ବସିବାକୁ କହିଲା। ରାକ୍ଷସ ଜଣକ ଅଶ୍ୱସ୍ଥ ଗଛ ତଳେ ବସିବା ମାତ୍ରେ ହିଁ ତାର ଶରୀର ଜାଳିବା ଆରମ୍ଭ ହୋଇଗଲା ଏବଂ ପୁରା ଜଳିଯିବା ପରେ ସେଥିରୁ ଜଣେ ଦିବ୍ୟ ପୁରୁଷ ବାହାରିଲେ, ଅର୍ଥାତ୍ ସେ ନିଜ ପାପରୁ ମୁକ୍ତ ହୋଇଗଲେ। ଏହାପରେ ସେହି ଦିବ୍ୟ ପୁରୁଷ ସ୍ୱର୍ଗ ଅଭିମୁଖେ ଚାଲିଗଲେ। ଥରେ ଯମରାଜ ନିଜ ଦୂତମାନଙ୍କୁ ପଠାଇ ସେ ବ୍ରାହ୍ମଣକୁ ଉଠାଇ ଆଣିବାକୁ କହିଲେ। ଦୁଇ ଦୂତ ଆସି ବ୍ରାହ୍ମଣକୁ ଧରି ନେଇଯାଉଥିବା ସମୟରେ ବ୍ରାହ୍ମଣ ତାଙ୍କର ବିନା ମୃତ୍ୟୁର ତାଙ୍କୁ ନେଇଯାଉଥିବା କାରଣ ପଚାରିଲେ। ଏହା ଶୁଣି ଦୂତ ଦୁଇଜଣ ତାଙ୍କୁ ଚୁପଚାପ୍ ତାଙ୍କ ସହିତ ଯିବାକୁ କହିଲେ। ଯମରାଜଙ୍କ ପାଖରେ ପହଞ୍ଚିବା ମାତ୍ରେ ଯମରାଜ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ସେ ଅନ୍ୟ ଜଣେ ପୁଷ୍କର ନାମକ ବ୍ରାହ୍ମଣକୁ ଆଣିବାକୁ ପଠାଇଥିଲେ। ଏବଂ ଏହା ଶୁଣି ସ୍ୱୟଂ ଯମରାଜ ଏବଂ ଦୁଇ ଦୂତ କ୍ଷମା ମାଗିଲେ। କିନ୍ତୁ ବ୍ରାହ୍ମଣ ଏଥିପାଇଁ ଯମରାଜଙ୍କୁ ଧନ୍ୟବାଦ ଦେଲେ ଯେ ତାଙ୍କ କାରଣରୁ ଯେ ଯମରାଜ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ କଲେ। ଏହାପରେ ବ୍ରାହ୍ମଣ ଜଣକ ଯମରାଜକୁ ସବୁ ନର୍କର ଦର୍ଶନ କରାଇବାକୁ ଅନୁରୋଧ କଲେ। ଏହା କହିବା ମାତ୍ରେ ଯମରାଜ ତାଙ୍କୁ ନର୍କକୁ ନେଇଗଲେ। ସେଠାରେ ପରିସ୍ଥିତି ଖୁବ୍ ଖରାପ ଥିଲା। ସେଠାରେ ପାପୀମାନେ ଖୁବ୍ କଷ୍ଟ ପାଉଥିଲେ। ନାନା ପାପୀଙ୍କୁ ନାନା ପ୍ରକାର କଷ୍ଟ ଦିଆଯାଉଥିଲା। ସେ ଆତ୍ମାମାନ କଷ୍ଟରେ ବିଳାପ କରୁଥିଲେ। ସେହି ଆତ୍ମା ନିଜେ ମର୍ତ୍ତ୍ୟରେ କରିଥିବା ପାପ କାରଣରୁ ନର୍କରେ କଷ୍ଟ ଭୋଗୁଥିଲେ। ଏହାପରେ ବ୍ରାହ୍ମଣ କହନ୍ତି ଯେ ମର୍ତ୍ତ୍ୟରେ ଯେଉଁ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କ ପୂଜା କରିଥାଏ ତାକୁ କେବେ ନର୍କରେ ଭୋଗ କରିବାକୁ ପଡ଼େ ନାହିଁ। ସେହି ଆତ୍ମାମାନେ ଯେଉଁ ନିଆଁ ଜଳୁଥିଲା, ବ୍ରାହ୍ମଣଙ୍କ ପାଖକୁ ସ୍ପର୍ଶ କରି ଯେଉଁ ନିଆଁ ଜଳୁଥିଲା ତାହା ଅଧିକ ଆଶ୍ୱାସନା ଦେଖାଯାଉଥିଲା। ତେଣୁ ସେମାନେ ବ୍ରାହ୍ମଣଙ୍କୁ ସେଠାରେ କିଛି ସମୟ ଛିଡ଼ା ହେବାକୁ କହିଲେ। ଏହାପରେ ବ୍ରାହ୍ମଣ ଜଣକ କହିଲେ, ଯଦି ସେ ଜଣେ ବିଷ୍ଣୁଙ୍କ ଭକ୍ତ ହୋଇଥିବେ, ଏଭଳି ଆତ୍ମାମାନଙ୍କର ବେଦନାକୁ ଦେଖି ଅଣଦେଖା କରନ୍ତି, ତେବେ ତାହାଠାରୁ ଖରାପ ଜିନିଷ ଆଉ କିଛି ବି ନାହିଁ। ଏହାପରେ ପୁଷ୍କର ବ୍ରାହ୍ମଣ ସେହି ନର୍କରେ ପଡ଼ିଥିବା ଆତ୍ମାଙ୍କ ମୁକ୍ତି ପାଇଁ ପ୍ରାର୍ଥନା କଲେ। ଏତିକି କହିବା ମାତ୍ରେ ହିଁ ନର୍କରେ ଥିବା ପ୍ରାଣୀଙ୍କୁ ମୁକ୍ତି ମିଳିଗଲା ଏବଂ ସେମାନେ ସ୍ୱର୍ଗକୁ ଯିବାକୁ ଲାଗିଲେ। କିନ୍ତୁ ଆହୁରି ଅନେକ ଆତ୍ମା ନର୍କରେ ରହିଲେ। ଯମରାଜ ଆଶ୍ଚର୍ଯ୍ୟ ହୋଇଗଲେ। ସେଠାରେ ଭଗବାନ ବିଷ୍ଣୁ ଆସି କହିଲେ ଯେ ଏହି ବ୍ରାହ୍ମଣ ନିତ୍ୟ ଅଶ୍ୱସ୍ଥ ଗଛକୁ ପୂଜା କରି ଜଳ ଅର୍ପଣ କରୁଥିଲେ। ସେ ଅନେକ ପୁଣ୍ୟର ଅଧିକାରୀ। ଯେଉଁ ଆତ୍ମାମାନେ ଏବେ ସୁଦ୍ଧା ମୁକ୍ତି ପାଇନଥିଲେ, ସେମାନେ କେବେ ବି ଜୀବନରେ ଅଶ୍ୱସ୍ଥ ଗଛକୁ ପୂଜା କରିନଥିଲେ। ଯେଉଁ ବ୍ୟକ୍ତି ଅଶ୍ୱସ୍ଥ ଗଛକୁ ନିତ୍ୟ ପୂଜା କରିଥାଏ ତାକୁ କେବେ ବି ନର୍କକୁ ଯିବାକୁ ପଡ଼େ ନାହିଁ। ତାଙ୍କ ସାନ୍ନିଧ୍ୟରେ ଆସୁଥିବା ବ୍ୟକ୍ତି ମଧ୍ୟ ପାପମୁକ୍ତ ହୋଇଯାଆନ୍ତି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର এই ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ ନିଶ୍ଚିତ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହେବ ଏମିତି ନୂଆ ଏକ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।